ଓଡ଼ିଆକୁ ପୁଣି ଏକ ଶକ୍ତ ଧକ୍କା। ଆଉ ନାହାନ୍ତି ଓଡ଼ିଆ ସିନେ ଜଗତର ବର୍ଷିୟାନ ପ୍ରତିଷ୍ଠିତ ଚିତ୍ର ତାରକା ଅଜିତ ଦାସ। ସେ 60ରୁ ଅଧିକ ଚଳଚ୍ଚିତ୍ରରେ ଦମଦାର ଅଭିନୟ କରିଛନ୍ତି। ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଅବସ୍ଥାରେ ତାଙ୍କ ମୃତ୍ୟୁ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 71 ବର୍ଷ ବୟସ ହୋଇଥିଲା। ତାଙ୍କ ଦମଦାର ଅଭିନୟ ଜନମାନସ ପଟରେ ବାସ୍ତବିକ ଅବିସ୍ମରଣୀୟ। ତାଙ୍କ ଅଭିନୀତ ଚଳଚ୍ଚିତ୍ର ମଧ୍ୟରୁ ହାକିମ ବାବୁ, ଝିଅଟି ସୀତା ପରି ଆଦି ଚଳଚ୍ଚିତ୍ରରେ ଜୀବନ୍ତ ଅଭିନୟ କରି ଜନମାନସ ପଟରେ ଚିରସ୍ମରଣୀୟ ହୋଇ ରହିପାରିଛନ୍ତି। ସେ ଏକାଧାରରେ ଜଣେ ଏନ୍ଏସ୍ଡିଆନ୍, ନିର୍ଦ୍ଦେଶକ ଓ ମଞ୍ଚ କଳାକାର ଭାବରେ ନିଜ ହାତରେ ବହୁ ଅଭିନେତା ଓ ଅଭିନେତ୍ରୀକୁ ଗଢ଼ିଛନ୍ତି। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ତାଙ୍କ ଅଧ୍ୟାପନା ଶୈଳୀ ବାସ୍ତବିକ ଅବିସ୍ମରଣୀୟ। ରିପୋର୍ଟ ବାୟ ରାଷ୍ଟ୍ରୀୟ ସମ୍ବାଦ।